ହେଲେ ମାତା ମନରେ ମୋର ଅତନ୍ତ୍ର ଲାଳସା ମାତାଙ୍କର ଶିକ୍ଷା ଦ୍ୱିତୀୟ ଲୋକଙ୍କର ହସ୍ତରେ ଦେଖନ୍ତୁ ପ୍ରଭୁ ଏକ ବୃକ୍ଷ ମୂଳେ କିପରି ଚତୁର୍ଦିଗକୁ ଆଲୋକିତ କରୁଛି ସେ ହେଉଛି ମାତାଙ୍କ ଋଷିଙ୍କ ଆଶ୍ରମ। ଦେଖ ଲକ୍ଷ୍ମଣ ମାତାଙ୍କ ଋଷିଙ୍କର ତପସଜ୍ଜାର ଫଳ। ଦେଖ ସେଇ ଆଲୋକକୁ କେମିତି ଚତୁର୍ଦିଗକୁ ଆଲୋକିତ କରିଦେଉଛି। ତାଙ୍କ ଶରୀର ନିର୍ଗତ ଜ୍ୟୋତି ଚତୁର୍ଦିଗକୁ ଆଲୋକିତ କରିଦେଉଛି। ଦେଖ ଲକ୍ଷ୍ମଣ ଦେଖୁଛି ପ୍ରଭୁ ସେଇ ଦିବ୍ୟ ଜ୍ୟୋତିର ପ୍ରଭାବରେ କିପରି ଏକ ଶାଶ୍ୱତ ଶାନ୍ତି ବିରାଜମାନ କରୁଛି। ହେ ଦିବ୍ୟ ଜ୍ୟୋତି ତୁମକୁ ମୋର କୋଟି କୋଟି ପ୍ରଣାମ କରୁଛି। ଆଉ ଏକ ଅନ୍ତିମ ପ୍ରାର୍ଥନା ପ୍ରଭୁ ଆପଣଙ୍କ ମୁଖରୁ ନବଦା ଭକ୍ତିର ଅପୂର୍ବ ଗାଥା ଶୁଣିବା ପାଇଁ ମାତାଙ୍କ ଋଷି ମତେ ପରାମର୍ଶ ଦେଇଥିଲେ। ମତେ ପ୍ରକାଶ କରନ୍ତୁ ପ୍ରଭୁ ଏ ମାନବ ଜନ୍ମକୁ ସଫଳ କରନ୍ତୁ। हे माता तुम्हें तो भक्तिर मुक्तिमंत देवी तथापि तुमको तुमर इच्छा पूर्ण करुछि। शुणु माता नवदा भक्ति वर्णना करुछि। सबरी मुख पूजाही बोलती श्रीहरि नवदावती राममय
কেউ জগতকু দেখে সপ্তম ভগতিয়তে শুনাহু গলতে। যেতে অছি সেতিকিরে সন্তুষ্ট রহিবা অষ্টম ভগতি আমি তাহাকু কহিবা। সরলতা অটে জান নবম ভগতি প্রেমন্তে চলিলে বহু পাইবু মুক্তি। ପ୍ରଭୁ ଆପଣଙ୍କ ଶ୍ରୀମୁଖରୁ ଏହି ନବଦା ଭକ୍ତିର ରସ ମୋତେ କୃତାର୍ଥ କରିଛି। ଜୀବନର ଅଭିଳାଷ ମୋର ଆଜି ପୁଣ୍ୟ ହେଇଛି ପ୍ରଭୁ, ମୋତେ ଦୟା କରି ପ୍ରଦାନ କରନ୍ତୁ ପ୍ରଭୁ। পবন নন্দন মোহে বিরহ মান প্রভু এই মকুট কুণ্ডল তব বিনা অনুহা দৃশ্যমান স্বীকার করি এই সেবকর সেবা। ଜୀବନର ଅମାନ୍ତରେ ତୁମେ ଚାଲିଥିଲ ଆଲୋକର ବତିକା। ନିରାଶ ହୃଦୟରେ ତୁମେ ଭରିଥିଲ ଆଶାର ସଞ୍ଚାର। ଚାଲ ବୁଲ, ଚାଲ ଶୀଘ୍ର ଯିବା ସୁଗ୍ରୀବ ସଦନ। ଚାଲନ୍ ପ୍ରଭୁ ଆସ ହନୁମାନ ଜୟ ବଳରା ସୁଗ୍ରୀବାଙ୍କର ରାମଚନ୍ଦ୍ରଙ୍କର। ଏହି ବେଇଟିର ଜ୍ୟୋତିବେଶଧାରୀ ହେ ବାନରରାଜ ସମ୍ମୁଖେ ତୁମର ରଘୁକୁଳ ତିଲକ ସାଥେ ଅଛନ୍ତି ଅନୁଜ ଲକ୍ଷଣ ପବିତ୍ର ସୂର୍ଯ୍ୟବଂଶୀୟ ରାଜା ଦଶରଥ ସୁତ ମିତ୍ର ଅପଣେ କରି ତାଙ୍କୁ କର ଆଲିଙ୍ଗନ। ଆସ ଆସ ରଘୁବୀର ଦେଖି ତମ ଶ୍ୟାମ ଅପଘନ ପବିତ୍ର ହୋଇଲା ମୋ ଏ ବେଣୀ ନୟନ। ମିତ୍ର ଅପଣ କରିଲେ ଜନ୍ମ ମୋର ହୋଇଲା ସାର୍ଥକ। ଆସ ଆଲିଙ୍ଗନ କରି ମତେ ବଡ଼ ହେବ। ବୈଦ୍ୟ ସୁଗ୍ରୀବ, ଆମ ମିତ୍ରପଣ ସଦା ରହୁଅମଣି। ତବ ଦୁଃଖର সিংহ গুম্ফ মধ্যে আছি বৃথা স্মরণ করু। সুগ্রীব তু ফেরি যাও, ফেরি যাও, মো তোতে প্রাণ ভিক্ষা দেউ। ভাই বলি যেতে ফল দেই অতি ক্ষমা, মৃত্যুতর অনিবার্য। বারম্বার যুদ্ধে হইছু বয়স পরাজিত। অপমান ভোগিବାକୁ ନୁହଁ ମୂର୍ଖ, ପୂର୍ବ ଅପମାନର ପ୍ରତିଶୋଧ ନେବାକୁ।
করিলি জাগ্রত কি যন্ত্রণা পানি পানি आक्रांत सुखड़ी को बाड़ी बोला करते मुझे मुंह नाराज जानी जानी मृत्यु तुम्हारा प्रतिज्ञा रक्षा कर पारे नहीं कथा को मित्र কি যন্ত্রণা मते क्षमा करो मित्र बाड़ी को बध करी पारिली ना मोर सही आशंका थिला मात्र ସେଥିପାଇଁ ମୁଁ ପ୍ରଥମରୁ ହିଁ ମନା କରୁଥିଲି ଭାଇ ସଙ୍ଗେ ଯୁଝିବା ପାଇଁ मित्र କୁହ ମିତ୍ର तमे आउ थरे जुद्ध ନା ମିତ୍ର कथा देछि एथर निश्चय बधिनी को बाड़ी ନା ମିତ୍ର ମୁଁ ଯୁଦ୍ଧକୁ ନ ଯିବି ଆଉ ନ ଯିବି ଜମକୁ दोष मार्जना बाड़ी सुखरी बेनी दुहे चमच संतान एकाकी एकाभय चिन्ही मुझे नहीं किए से बड़ी किए से बाड़ी और किए से सुखरी तेणु मित्र हत्या दोषे नपेसिली स्वर मते क्षमा करुत्य मित्र लक्ष्मण पिंधे दे बल्लीमाल मैत्र गड़े मल्लीमाल चिन्ने मुही पेशी बा एथर निश्चय बधे बाड़ी बसाए विष्णु मैत्रे मोर किसकिंदिया भरोसा रखिले मित्र ए प्रदंड कमणे जाऊछि हे मोहे पुनर्बारणे ଜାଣିଛି ମୁଁ ରାମଚନ୍ଦ୍ର ମହାବୀର ବୋଲି ଶୁଣିଅଛି ଗୁଣ କାରିବା ଆଉ ସେଇଥିପାଇଁ ତ ମୁଁ ଯୁଦ୍ଧକୁ ଯିବା ପାଇଁ ମନା କରୁଛି ସ୍ୱାମୀ କିନ୍ତୁ ରାମ ସଙ୍ଗେ କେବେ ମୋର ହୋଇନି ଶତ୍ରୁତା ସେ କିଅ ବୋଧିବେ ମତେ ଶତ୍ରୁ ପକ୍ଷରେ କିନ୍ତୁ ସୁଗ୍ରୀବ ସେ ତାଙ୍କର ହୋଇଛି ମିତ୍ରତା ସେ ଶପଥ କରିଛନ୍ତି ସମର୍ପିବେ କିସ୍କିନ୍ଧା ନଗର अरे अरे का पुरुष बने वीरा बने भमो जदे मने रानी हंसपुरे गेंपल जाय चमहा हमारी राज जदे विरासन दो साड़ी दई दरा रानी शरीर पण दो
না অসহ্য অসহ্য এর কটূক্তি ସାନ ମାନେ ତୁମକୁ ତୁମ ତାର ହରାଣ ତାର ସାମାନ୍ୟ ଏକ ପଳାତକ ଶୃଗାଳ ଭୟରେ এই সিংহ যদি তব শাড়ি পলক তলে রচি রহিଯିବ ତୁମେ ତାକୁ ସ୍ୱଗର୍ଭେ ସ୍ୱାମୀ ବୋଲି କହିପାରିବ ତ ଜବାବ ଦିଅ ମୋ ଭାଷା ହଜି ଯାଉଛି ନାଥ ଦୁଃଖ କରନା ପ୍ରିୟ ସହସ୍ୟ ବଦନେ ମତେ ବିୟୋଗ ମେଲାଣି ଅଚିରେ ନିଧନ କରି ଫିର ସକ୍ରିବାକୁ ଉଡ଼ାଇ ବିଜୟର ଧ୍ୱଜା ଆସିବି ବାହୁଡ଼ି ଶକ୍ତି ଅପେକ୍ଷା କର ଆଜି ହେବ ବାଲି ସହିତ ତୋରି ଶେଷ ସଂଗ୍ରାମ অপমান ভোগিব পায় এপর্যন্ত গবাঘাত চিহ্ন নথিবরে মেন্তি তথাপি নধরি নমাগি ক্ষমা পুনর্বার আসিছু তো করিবু সমর আরে সুগ্রী গলা যুদ্ধ দিন কথা মনে পড়ু নাহি কি আরে সুগ্রী গলা যুদ্ধ বীর পরি আসি বীরু পরি খসি বীর পরি আসি বীরু পরি খসি পলাইল পুনি পুনি কাহিকি আরে সুগ্রী গলা যুদ্ধ মুসিক হই মাচ্চারে কোহরে কটক্তি শশ হই সিংহ বলে পরিবাপুরে আশিস পতঙ্গ সম দেখি আজি রণে ব্রহ্মা বিষ্ণু মহেশ মধ্য হেরে ততে সহায় বালির হস্ত দিলে মাত্র নাহিরে নিস্তর तुम्हें आशीष होना बाबा ले प्रभु मोह तुम्हारा की अपराध करे दिले प्रभु तुम्हें
ছবি বড় প্রহরীল ଦୁଷ୍ଟ ଦମନ ସନ୍ଥ ପାଳନ ଏ ତ ରଘୁବଂଶୀଙ୍କର ପରମ ଧର୍ମ। ମୋତେ କ୍ଷମା କର ବାଳି। ନା ପ୍ରଭୁ ମତେ କ୍ଷମା ମାଗି ଆହୁରି ପାତକୀ କର ନା ପ୍ରଭୁ। ତୁମେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ନର ରୂପୀ ନାରାୟଣ ଦୁଷ୍ଟ ଦମନ ସନ୍ଥ ପାଳନ ପାଇଁ ତୁମରି ଜନମ ପ୍ରଭୁ। ତମ ବାଣରେ ମୃତ୍ୟୁରେ ହେଉଛି ମୋରି ଆତ୍ମା ସତ୍ମ ଜନ୍ମାନ୍ତର ପାପର ମୁକ୍ତି ପାଇବ। ହେଲେ ପ୍ରଭୁ ତମେ ଲୁଚି ଛୁପି ମତେ ବାଣ ପ୍ରହାର କର। ରାଘବ କାଳ ପାଇ ମୁଁ ଅଧମ ଭାଇ ମୁଁ ତମ ମୃତ୍ୟୁର କାରଣ। ତୋର କିଛି ନାହିଁ ଦୋଷ ନାହିଁ ଭାଇ ମୁଁ ତତେ ଏମିତି ଶାସ୍ତି ନେଇଛି ମୋରି ଯୋଗୁ ତୁ ଘର ଦ୍ୱାର ଛାଡ଼ି ଅରକ୍ଷ ପରି ଘୁରି ବୁଲୁଛୁ। ତୁ ସେ ସବୁ ଭୁଲିଯାରେ ଭାଇ। ଭାଇ ସତୀବାକ୍ୟ ମୁଣ୍ଡ ପାତି ନେଇଅଛି ଅଭିଶାପ। ଯୁଗେ ଯୁଗେ ସତୀ ମଧ୍ୟରେ ଅବତୁରେ ଗଲା ମହାସତୀ ରୂପେ। ରସ ତ୍ୟାଗ କର ଦେବୀ ସରଙ୍କୁ କାଢ଼ି ଦେଇ ବଞ୍ଚାଇବେ ପତିଙ୍କୁ ତୁମ୍ଭର ମୋହ ସତୀ ଲେପନରେ ବଞ୍ଚିଯିବେ ବାଣୀ। ପ୍ରଭୁ ଲୋଡ଼ା ନାହିଁ ପଥି ସେହି ଲୋଡ଼ା ପରାର ସତ ପରେ ଲଭିଛି ପବିତ୍ର ମରଣ। ଭାଇ ଭାଇ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
রাখিব লোচন প্রভু নর নারায়ণ দুষ্ট তরুণ সন্ত পালন পাই তাঙ্করি চলো এতে শীঘ্র ভুলিগল লক্ষ্মণ তুমি এতে শীঘ্র ভুলিগল রামচন্দ্রଙ୍କର ଉଦାରତା ଗୁଣ ବାଲି ଭୟ ଲୁଚିଥିଲ ଋଷ୍ୟ ମୁଖେ ଯାଇ ରାଜ୍ୟ ହରା ପତ୍ନୀ ହରା ହୋଇ ଅରଣ୍ୟରେ ବୁଲୁଥିଲ ଅରକ୍ଷିତ ପ୍ରାୟ ବାମ ପାଦେ ଫିଙ୍ଗିଥିଲେ ଦୁନ୍ଦୁ ବିନାସ୍ତି ଏକାବେଳେ ଛେଦିଥିଲେ ସପ୍ତସାର ତୁମୟ ଚାର ବାଳେ ଧରାଶାୟୀ ମହାବଳୀ ବାଲି ମୁହିଁ ସେଇ ଅନୁଜ ଲକ୍ଷ୍ମଣ କିସ୍କିନ୍ଧା ସିଂହାସନ ଅଭିଷିକ୍ତ ହୋଇ ଭୋଗ ବିଳାସର ପ୍ରାଶ୍ଚିତ୍ୟ ମଧ୍ୟରେ ଶ୍ରୀ ରାଘବଙ୍କ ଅବଦାନ ସବୁ ଭୁଲିଗଲ ତୁମେ ମନାରକ କିସ୍କିନ୍ଧା ରାଜନ ନଥାନ୍ତ ବାରଣ ଯଦି ରଘୁପତିଙ୍କର ଏକାବେଳେ ଧ୍ୱଂସିଛନ୍ତି କିସ୍କିନ୍ଧ ନଗରୀ କ୍ଷମା କର ବୀର ଲକ୍ଷ୍ମଣ ଭାବା ଆବେগে ଭୁଲିଥିଲି କର୍ତ୍ତବ୍ୟ ମୋହର ଆହେ ଦେବ କ୍ଷମା ମୁକ୍ତ ସାଗର କ୍ଷମା କର ଆମର ଅପରାଧ ଆସନ୍ତା କାଲି ପ୍ରଭାତେ ନଳ ନୀଳ ଜାମଦେବ ସମେତ ଉପସ୍ଥିତ ହେବି ଶ୍ରୀରାମଙ୍କ ଝାମୁରେ ଜଣାଏ ଯେ ସମ୍ପର୍କ ଦିଗରେ ଆସନ୍ତାକାଲି ଯାତ୍ରା ହେବ ମାଲ୍ୟବନ୍ତ ଅଭିମୁଖେ ଆସବୀର ଲକ୍ଷଣ ଏବେ ଯିବା ଅତିଥି ଭବନ ବିଶ୍ରାମ ଜଳ ବିନା ଛୁଇଁଥିଲେ ଆକୁଳ ମାରେ ଚାହିଁଥିଲେ ଦିଅ ହେଲାଣି ଯିବି ମୁଇଁ ଅପର୍ଯ୍ୟନ୍ତ ବାସି ଏବେ ଯାଅ ବୀର ଲକ୍ଷ୍ମଣ